ନମସ୍କାର, ମୁଁ ସରୋଜ ସୋରେନ। ମୁଁ ଜଣେ ଅସ୍ଲିପିୟସର ଡାଇରେକ୍ଟ ସେଲର ବା ହେଲ୍ଥ ଆଡ଼ଭାଇଜର। ତ ଆଜି ଏ ମଉସା ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଗୁଣସାର୍ଥ ଗାଁ, ଭୋଗରାଇ ବ୍ଲକ, ଜଳେଶ୍ୱର ଡିଷ୍ଟ୍ରିକ୍ଟର। ଆଉ ଜଳେଶ୍ୱର ଡିଷ୍ଟ୍ରିକ୍ଟର ସେ ତାଙ୍କ ପାଖରେ ଆଜି ଗୋଟେ ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆଉ ସେଇ ରେଜଲ୍ଟକୁ ନେଇକି ଆପଣମାନଙ୍କ ପାଖରେ ମୁଁ ଅଗୋଚର କରୁଛି। ଆଉ ତାଙ୍କଠୁ ହିଁ ବର୍ତ୍ତମାନ ଜାଣିବା, ତାଙ୍କ ଯିଏ ତାଙ୍କର ଛୋଟ ପୁଅ ଗଣେଶ ହେମ୍ବ୍ରମ, ଆଉ ସେ ତାଙ୍କର କ'ଣ ଅସୁବିଧା ହେଇଥିଲା ଆଉ ସେ କ'ଣ କ'ଣ ସବୁ ୟାର ଟ୍ରିଟମେଣ୍ଟ କରିଥିଲେ, କେଉଁଠି କେଉଁଠି ଟ୍ରିଟମେଣ୍ଟ କରିଥିଲେ, ତାଙ୍କ ବିଷୟରୁ ଆମେ ଶୁଣିବା ତାଙ୍କର ଟୋଟାଲ ବିବରଣୀ। ତ ଗଣେଶ ବାବୁ। ସାର୍, ନମସ୍କାର। ମୋ ନମସ୍କାର। ନାଁ ହେଉଛି ଗଣେଶ ହେମ୍ବ୍ରମ ସାର୍। ଦୀର୍ଘ 40 ବର୍ଷ ପାଖାପାଖି ହେଇଗଲାଣି ବାପାଙ୍କର ଏଇ ଯେଉଁ ଗୋଡ଼ରେ। ଏଇ ଯୋଉ ଗୋଡ଼ ଦେଖାଯାଉଛି। ଡାହାଣ ଗୋଡ଼ରେ ତାଙ୍କର ଶିରଟା ମୋଟା ହେଇଯାଇଥିଲା। ଆଚ୍ଛା ଆଚ୍ଛା ଯାହାଫଳରେ ଆମେ ଯେତେ ସବୁ ଡକ୍ଟରକୁ ଦେଖିଲୁ, ପାଖାପାଖି ବଡ଼ ବଡ଼ ହସ୍ପିଟାଲକୁ ଗଲୁ, ସେମାନେ ବି ମଧ୍ୟ ଆମକୁ ମନା କରିଦେଲେ। ତାପରେ କ'ଣ କଲେ? ନିରାଶ ହେଇକି ସାର୍ ଆମେ ପଳେଇ ଆସିଲୁ ସାର୍। ଏଇ ଘରେ ଆସିବା ପରେ 15-20 ଦିନ ପରେ ଆମ ପାଖକୁ ସରୋଜ ସାର୍ ଆସିଲେ। ଯାହାକି ଆସିକି ଦେଖିଲେ, ମୋ ସହିତ କଥାବାର୍ତ୍ତା ହେବା ସମୟରେ ବାପା ସେଇ ଟାଇମ୍ରେ ପଳେଇ ଆସିଲେ। ଯେତେବେଳେ ବାପାଙ୍କ ଗୋଡ଼ ଦେଖିଲେ, ବାପାଙ୍କ ଗୋଡ଼ ଦେଖିଲା ପରେ ତାଙ୍କ ଗୋଡ଼ ଫୁଲି ଯାଇଛି। ଫୁଲିବା ପରେ ସରୋଜ ସାର୍ ମୋତେ କହିଲେ, ବାପାଙ୍କର ଗୋଡ଼ କ'ଣ ହେଇଛି? ସାର୍, ବହୁତ 40 ବର୍ଷ ପାଖାପାଖି ହେଇଗଲାଣି, ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଇଛି, ଏମିତି ଫୁଲିଛି, ଯାହାକି ତାଙ୍କର ଚାଲିବା ଇଏରେ ଅସୁବିଧା ହେଉଛି। ଆଚ୍ଛା ଆଚ୍ଛା ତ ସରୋଜ ସାର୍ ସେଇ ଟାଇମ୍ରେ ଦେଖି କହିଲେ, ଏଇଟା ତ ବହୁତ ଜଲ୍ଦି ଭଲ ହେଇଯିବ। ତ ବାପାଙ୍କୁ ଆପଣ କ'ଣ କ'ଣ ସବୁ ଦେଇଥିଲେ? ସାର୍, ବାପାଙ୍କୁ ଦେଇଥିଲୁ, ଏ ଦେଖନ୍ତୁ ବାପାଙ୍କୁ। ଥଣ୍ଡର। ମଉସାଙ୍କୁ ଦିଆହେଇଛି ଥଣ୍ଡର ବ୍ଲାଷ୍ଟ। ତା ସହିତ ଇମ୍ୟୁନୋଡକ୍। ଇମ୍ୟୁନୋଡକ୍, ଇମ୍ୟୁନିଟି ବୁଷ୍ଟ ପାଇଁ। ଆଜ୍ଞା ସାର୍। ତାପରେ? ଜେସି ଅଏଲ୍ ସାର୍। ଇଏ ହେଲା ଜେସି ଅଏଲ୍। ସାର୍, ପଞ୍ଚତୁଳସୀ। ଦେଖନ୍ତୁ, ପଞ୍ଚତୁଳସୀ। ଭେଣ୍ଡକ୍। ତା ସହିତ ଭେଣ୍ଡକ୍। ତ ବନ୍ଧୁଗଣ, ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ୟାଙ୍କୁ ଷ୍ଟାର୍ଟ କରାହେଇଥିଲା ଆପଣଙ୍କର 8/10/2022ରୁ, ଆଜି ହେଲାଣି 22/11/2022। ତାଙ୍କର କମ୍ ସେ କମ୍ 45 ଦିନ ଭିତରେ ତାଙ୍କ ଭିତରେ ଯେଉଁ ଆପଣଙ୍କର ଶିର ମୋଡ଼ି ହେଇକି ରହିଥିଲା, ସେ ବର୍ତ୍ତମାନ ଏ ଗୋଡ଼ଟା ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ସେ ଭଲ ହେଇଯାଇଛି। ମଉସା, ଆପଣ ଏଇ ଯେଉଁ ମେଡ଼ିସିନ ଖାଇଲେ ଆପଣଙ୍କୁ କେମିତି ଲାଗୁଛି? ନା, ଭଲ ଲାଗୁଛି। ଭଲ ଲାଗୁଛି? ହଁ, କେବଳ ଆଗରେ ଯେତେବେଳେ ଫୁଲି ଯାଇଥିଲା ଆଜ୍ଞା? ସେ ଚାଲି ପାରୁନଥିଲେ। ଚାଲି ପାରୁନଥିଲେ। ହଁ, ଏ ପାଛି ଉଠି ନ ପାରୁଥିଲେ। ଆଚ୍ଛା ଆଚ୍ଛା କମର ବଥା ହେଲା, ଗଣ୍ଠି ବଥା ହେଲା। ତାପରେ ଏସବୁ ଖାଇଲା ବେଳକୁ ନା ମତେ ତ ପୁରା ନାଇଁ, ଏଇ ଯେଉଁ ଭିଡ଼ିଓଟା କରାହେଉଛି, ଆପଣଙ୍କ ମାନେ ହୃଦୟରୁ କୁହନ୍ତୁ, ଏଇଟା ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି? ନା, ଏଟା ଅତି ସତ। କ୍ୟାମେରାକୁ ଚାହାନ୍ତୁ ବାପା। କ୍ୟାମେରାକୁ ଟିକେ ଚାହାନ୍ତୁ। ଏଟା ପୁରା ସତ। ଏଟା କେବେ ବି ମୁଁ ମିଛ କହୁନି। ମୋ ଶରୀର ପକ୍ଷେ ବହୁତ ଉପକାର ପାଇଛି। ବହୁତ ଉପକାର, ଧନ୍ୟବାଦ। ତ ବନ୍ଧୁଗଣ, ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ଦେଖନ୍ତୁ, ଏଇ ଯେଉଁ ଅସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାକି ଗଡ୍ ଅଫ୍ ମେଡ଼ିସିନ ବୋଲି କୁହାଯାଉଛି, ଆଉ ଏଇଟା ଆପଣଙ୍କର ଯେକୌଣସି ସମସ୍ତ ଡିଜିଜ୍ ଇଏ କ୍ଲିଅର୍ ହେଉଛି। ତା ସହିତ ଯେଉଁମାନେ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହା ଆପଣ ଅଲଗା ଲୋକଙ୍କ ପାଖରେ ଆପଣ ପହଞ୍ଚାନ୍ତୁ। ତତ୍ ସହିତ ଏଇ ଯେଉଁ କ୍ୟାମେରାକୁ ଯେଉଁ ତିଆରି ହେଇଛି ମେଡ଼ିସିନ ବା ଆୟୁର୍ବେଦିକର ଗାଢ଼ା ଯିଏ ତିଆରିଛନ୍ତି, ତାଙ୍କୁ କ'ଣ କହିବେ? ଯିଏ ଆପଣଙ୍କର ଏଇ ସବୁ ତିଆରି କରିକି, ମେଡ଼ିସିନ ତିଆରି କରିକି ଆପଣମାନଙ୍କୁ ପହଞ୍ଚଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କୁ ଧନ୍ୟବାଦ ଦେବା କି ନୁହଁ? ଧନ୍ୟବାଦ ଦେବା ନିହାତି ନା। ତ ତ ଆପଣଙ୍କ ଭଳିଆ ଯୋଉ ଯେତେ ସବୁ ଯୋଉମାନେ ଅସୁବିଧାରେ ପଡୁଛନ୍ତି, ସମସ୍ତେ ସେଇଭଳିଆ ବ୍ୟବହାର କରିବା ଦରକାର। ଜିନିଷ ଯଦି ସମସ୍ତେ ବ୍ୟବହାର କରିବ, ତାହେଲେ ସେ ଲୋକ ଧର ଯେକୌଣସି ଅସୁବିଧାରେ ପଡ଼ିଥିଲେ ମଧ୍ୟ ପଡ଼ିଥିଲେ ମଧ୍ୟ ସେ ଏ ଔଷଧ ଯଦି ବ୍ୟବହାର କରିବ, ନିହାତି 15-25 ବର୍ଷ ସେ ବଞ୍ଚିବେ, ଅଧିକା ବଳକା ବଞ୍ଚିବ ବଢ଼ିଆ। ବହୁତ ବହୁତ ଧନ୍ୟବାଦ। ତ ମଉସା ବର୍ତ୍ତମାନ କହୁଛନ୍ତି ତାଙ୍କ ମୁହଁରୁ ହିଁ। ତ ଯଦି ଏଇ ଆୟୁର୍ବେଦିକ ଗାଢ଼ା ଆମେ ବ୍ୟବହାର କରୁଛୁ, ୟୁଜ୍ କରୁଛୁ, ତାହେଲେ ଆପଣ କିଛି ବର୍ଷ ଆପଣଙ୍କର ଏକ୍ସଟେନସନ୍ ହେଇପାରିବ। ତ ବହୁତ ବହୁତ ଧନ୍ୟବାଦ, ଏତିକି କହି ରହୁଛି, ନମସ୍କାର।